ନମସ୍କାର ଭାଇମାନେ, ମୁଁ ପିଣ୍ଟୁ। ମୁଁ ମୋର ଓଡ଼ିଆ ଟେକ୍ନିକାଲ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓ କିଛି ନୂଆ ହେବାର ଅଛି। ତ ଅପରେଟର ଭାଇମାନଙ୍କ ପାଇଁ ଟ୍ରେନିଂ ପିରିୟଡ଼ କହିଲେ ଚଳେ ଏଇଟା। ତ ଅପରେଟର ଭାଇ ସିଏସସି ଅପରେଟର ଆଇଡ଼ି ଯେଉଁ ବନେଇଥିଲେ, ତାଙ୍କର ଯେଉଁ ଟ୍ରେନିଂ ପିରିୟଡ଼ ଥିଲା, ତା ଦେହରେ କିଭଳି ବାଲାନ୍ସ ପକାଇବେ, କିଭଳି ଆପଣ ଲଗ୍ଇନ୍ କରିବେ, କିଭଳି, ତ ଏସବୁ ବିଷୟକୁ ନେଇକି ମୁଁ ଆସିଛି। ତ କିଭଳି ସର୍ଭିସ୍ ସବୁ ବ୍ୟବହାର କରିବେ, ତ ଏ ଟୁ ଜେଡ଼୍ ତା'ର ସଲ୍ୟୁସନ୍ ନେଇକି ଆସିଛି। ତ ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିକି କମେଣ୍ଟ ଲେଖନ୍ତୁ ଯେ କ'ଣ କେମିତି ଲାଗିଲା ଚ୍ୟାନେଲଟି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଲଗ୍ଇନ୍ କରିସାରିଛି। ଦେଖନ୍ତୁ, ମୁଁ ଅପରେଟର ଆଇଡ଼ି ଡିଟେଲ୍ସ ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଅପରେଟର ଆଇଡ଼ି ଡିଟେଲ୍ସ ଦେଖନ୍ତୁ। ମୋର ଅପରେଟର ଡିଟେଲ୍ସ ଦେଖିଲା ବେଳକୁ ବର୍ତ୍ତମାନ ଅଛି, ଓପନ୍ ହେଇଗଲା। ତ ଅପରେଟର ଆଇଡ଼ି ଦେଖିନିଅନ୍ତୁ। ତ ଅପରେଟର ଆଇଡ଼ି ଡିଟେଲ୍ସ ମୁଁ ଆପଣଙ୍କୁ ଡିଲେଟ୍ ବି କରିପାରିବି। ଦେଖିତେ ବି ମିନିମମ୍ 15ଟି ଅପରେଟର ଆଇଡ଼ି ବନେଇ ହେବ। ତ 15ଟି ଅପରେଟର ଆଇଡ଼ି ବି ଡିଲେଟ୍ କରିହେବ ଆଉ ଡିଆକ୍ଟିଭେଟ୍ କରିହେବ। ମନେ ରଖନ୍ତୁ, ଯେଉଁ ଅପରେଟର ଆଇଡ଼ିକି ଡିଲେଟ୍ କରିବେ, ପରମାନେଣ୍ଟଲି ଡିଲେଟ୍ ହେଇଯିବ। ଦ୍ୱିତୀୟ ଥର ଆଉ ସେ ହେଇପାରିବ ନାହିଁ। ତେଣୁକରି ଭାଇମାନେ, ତାକୁ ଡିଆକ୍ଟିଭେଟ୍ କରିଦିଅନ୍ତୁ। ବରଂ ପଛରେ ଯଦି ଆପଣଙ୍କ ଦରକାର ପଡ଼ିବ, ପୁଣି ଆବଶ୍ୟକ କରିଲେ କାମ କରିପାରିବେ। ତ ତେଣୁକରି ମୋର ଗୁଜାରିଶ ରହିବ ଆପଣମାନଙ୍କ ପାଇଁ, ତ କୌଣସି ଇଏ ଡିଲେଟ୍ କରନ୍ତୁ ନାହିଁ। ତ ଦେଖନ୍ତୁ, ମୋର ବାଲାନ୍ସ 0 ଅଛି। ତ ମୁଁ ଆ ଦେହରେ ବାଲାନ୍ସ ଆଡ଼୍ କରିକିରି ଆପଣଙ୍କୁ ଦେଖେଇବି ଟୋଟାଲ୍ ଏ ଟୁ ଜେଡ଼୍। ତ ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ୱାଲେଟ୍କୁ ଗଲି। ୱାଲେଟ୍ ଯାଇକି ବାଲାନ୍ସ ଟ୍ରାନ୍ସଫର୍ ମାରିଲି। ବାଲାନ୍ସ ଟ୍ରାନ୍ସଫର୍ ଦେଖନ୍ତୁ, ମୋର ଯେତେଟା ଅପରେଟ୍ ଆଇଡ଼ି ଥିବ, ସବୁ ଲାଇନ୍ରେ ଆସିଯିବ। ତେଣୁକରି ମୁଁ ଅପରେଟ୍ ଗୋଟାଏ ଅଛି, ତାକୁ ଦେଖିଦିଅନ୍ତୁ, ବାଲାନ୍ସ 0 ଅଛି। ମୁଁ ବର୍ତ୍ତମାନ 100 ଟଙ୍କା ଟ୍ରାନ୍ସଫର୍ କରି ଦେଖୁଛି। ମିନିମମ୍ ବାଲାନ୍ସ 100 ଟଙ୍କା। ତେଣୁକରି 100 ଟଙ୍କା ମୁଁ ମାଡ଼ି ଦେଉଛି। 100 ଟଙ୍କା ମାଡ଼ିକିରି ମୁଁ ବାଲାନ୍ସ ଚେକ୍ କରିକିରି ଆପଣଙ୍କୁ ଦେଖେଇବି। ବାଲାନ୍ସ ଚେକ୍ କେବଳ ମେନ୍ ଆଇଡ଼ିରେ ହେଇପାରିବ, ଅପରେଟର ଆଇଡ଼ିରେ ହେଇପାରିବନି। ତ ବାଲାନ୍ସ ଚେକ୍ ପାଇଁ ଆପଣଙ୍କୁ ମେନ୍ ଆଇଡ଼ି ହିଁ ବ୍ୟବହାର କରିବାକୁ ପଡ଼ିବ। ତ ମେନ୍ ଆଇଡ଼ି କିଛି ଆବଶ୍ୟକ ନାହିଁ। ତ ବାଲାନ୍ସ ହିଷ୍ଟ୍ରି ଅପରେଟର ଆଇଡ଼ି ମାନଙ୍କର ବି ପାଇଯିବେ। ତେଣୁକରି ମୁଁ 100 ଟଙ୍କା ମାଡ଼ି ନେଉଛି। ମୋ ୱାଲେଟ୍ ପିନ୍ ମାଡ଼ି ନେଲି। ତ କିଛି ଲେଖିବାକୁ ପଡ଼ିବ, ଯାହା ବି ରିନେମ୍ ଲେଖୁଛନ୍ତି, ସେଇଟା ମିନିମମ୍ ପାଞ୍ଚଟା ତିନିଟା ଆକ୍ଷର ହେଇଥିବା ଦରକାର। ତେଣୁକରି ଯାହା ବି ଲେଖୁଛନ୍ତି ଲେଖି ନିଅନ୍ତୁ। ଆପଣ ନାଁ ଲେଖିନେଇ ଚଳିବ। 100 ଟଙ୍କା ମୋର କଟିଗଲା। ଦେଖନ୍ତୁ, 100 ଟଙ୍କା ମୋର କଟିଯାଇଛି। ଆପଣଙ୍କର ଅପରେଟର ଆଇଡ଼ିରେ ଆଡ଼୍ ହେଇଯାଇଛି। ତ ପୁଣି ବାଲାନ୍ସ ମୁଁ ଚେକିଂ କରିବା ପାଇଁ ଦେଖନ୍ତୁ, ଅପରେଟରକୁ ଯାଉଛି। ଅପରେଟରରେ ବାଲାନ୍ସ ଚେକ୍ କରିଦେଉଛି। ଦେଖନ୍ତୁ, operator ID balance check, balance check ଦେଖନ୍ତୁ, 100 ଟଙ୍କା ଆସିଯାଇଛି। ତ ଏଇଭଳି ବାଲାନ୍ସ ଆଡ଼୍ କରିହେବ, ତ ବ୍ରେକ୍ ବି କରିହେବ, ମାନେ ୱିଡ୍ରଲ୍ ବି, ତାଙ୍କ ପାଖେ ପଇସା ବି ନେଇହେବ। ତା ବିଷୟରେ ମୁଁ ଆଗକୁ ଦେଖେଇବି। ତ ବର୍ତ୍ତମାନ ମୁଁ ସିଏ ତାଙ୍କର ଅପରେଟର ଆଇଡ଼ିଟାକୁ ଅନ୍ କରିକିରି ମୁଁ ଲଗ୍ ଆଉଟ୍ କରିନେଲି। ଅପରେଟର ତାଙ୍କ ଅପରେଟର ଆଇଡ଼ିଟାକୁ ଅନ୍ କରି ନେଉଛି। ଦେଖିନିଅନ୍ତୁ, ମୁଁ ସିଏସସି ଲଗ୍ଇନ୍ ମାଡ଼ି ନେଉଛି। ତ ସିଏସସି ଲଗ୍ଇନ୍ ମାରି ସାରିଲା ପରେ, ତ ସେକେଣ୍ଡ ଯେଉଁ ଅପରେଟର ଆଇଡ଼ି ଯେଉଁ ବନେଇଥିଲି, ତାକୁ ମୁଁ ଲଗ୍ଇନ୍ କରି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଲଗ୍ଇନ୍ ମାଡ଼ି ନେଲି। ଲଗ୍ଇନ୍ରେ ଆପଣଙ୍କର ଯେଉଁ ନୂଆ ସିଏସସି ଆଇଡ଼ିଟା ହେଇଥିଲା, ସେଇ ସିଏସସି ଆଇଡ଼ିଟା, ଯେଉଁଟା ଅପରେଟର ଆଇଡ଼ି, ସେଇଟାକୁ ମୁଁ ଏଇଠି କ୍ଲିକ୍ କରି ନେଉଛି। ଦେଖନ୍ତୁ, ଏଇଠି ଦେଖି ନିଅନ୍ତୁ ଭଲ ମଜାରେ। ଏଇଟା ଯାହା ମନେ ରଖିଦିଅନ୍ତୁ, ମନେ ରଖିକି ମାରି ନିଅନ୍ତୁ। ପାସୱାର୍ଡ଼ ଯେଉଁଟା ବନେଇଥିବେ ଆପଣ, ନେକ୍ସଟ ଟାଇମ୍ ୟାର ପୂର୍ବ ଭିଡ଼ିଓରେ ମୁଁ ଦେଖେଇଥିଲି ପାସୱାର୍ଡ଼ କେମିତି ବନା ହୁଏ, କ'ଣ ସବୁ। ତ ପାସୱାର୍ଡ଼ ବନେଇକି ଯେଉଁ ବନେଇଥିଲେ, ସେଇଟାକୁ ପାସୱାର୍ଡ଼ ବନେଇକିରି ଆପଣ ଲଗ୍ଇନ୍ କରିନିଅନ୍ତୁ। ତ ଲଗ୍ଇନ୍ କରିସାରିଲା ପରେ ଆପଣଙ୍କୁ ମୁଁ ଦେଖାଉଛି। ତ ଲଗ୍ଇନ୍ କରିନେଉଛି ଆଗେ। ପାସୱାର୍ଡ଼ ଯେଉଁଟା ବନେଇଥିଲି, ମୁଁ ସେଇଟା ମାଡ଼ି ନେଉଛି। ବନେଇକିରି ରିମାଇଣ୍ଡର କରିଦେଉଛି, କାହିଁକିନା ଏଇଟା ମୋର ଏଇ ସିଷ୍ଟମରେ ରଖିବାର ଅଛି। ତ ରିମାଇଣ୍ଡର କରିନେଲି। ତେଣୁକରି ପାସୱାର୍ଡ଼ ବର୍ତ୍ତମାନ ଦେଇକି ମୁଁ ଓପନ୍ କରିନେଲି। ଦେଖନ୍ତୁ, ମୋର ଏଠି ବାଲାନ୍ସ ଦେଖେଇବ ନାହିଁ, କାହିଁକିନା ୱାଲେଟ୍ ସିଷ୍ଟମ୍ ମୋ ପାଖରେ ନାହିଁ। ୱାଲେଟ୍ ଅଛି, ପାସବୁକ୍ ସିଷ୍ଟମ୍ ନାହିଁ। ତ ତେଣୁକରି ମୁଁ ବାଲାନ୍ସ କେତେ ରହିଲା, କ'ଣ କଲା, ମୁଁ ମୋତେ ଅପରେଟର ପାଖକୁ, ଏ ଯେଉଁ ସରି, ମେନ୍ ଆଇଡ଼ି ଯେଉଁମାନେ ଭିଏଲ୍ ଅଛନ୍ତି, ତାଙ୍କ ପାଖକୁ ମୋତେ ଟ୍ରାଞ୍ଜାକ୍ସନ୍ ଲିଷ୍ଟ ମାଗିଲେ, ସେ ଟ୍ରାଞ୍ଜାକ୍ସନ୍ ଲିଷ୍ଟ ଦେଇଦେଲେ ମୁଁ ଜାଣିପାରିବି ଯେ ବାଲାନ୍ସ କେତେ ଅଛି। ତ ଦେଖିନିଅନ୍ତୁ, ବର୍ତ୍ତମାନ ମୁଁ ସେ ଅପରେଟର ଆଇଡ଼ିଟାକୁ ଓପନ୍ କରିନେଲି। ତ ଆ ଦେହରେ ସବୁକିଛି ଅଛି, ହେଇପାରିବ। ଏ ଟୁ ଜେଡ଼୍ ବାଲାନ୍ସ ଟ୍ରାଞ୍ଜାକ୍ସନ୍ କରିପାରିବେ। କେତେଟା ବି ସର୍ଭିସ୍ ମୁଁ ଆପଣଙ୍କୁ ଅନ୍ କରି ଦେଖେଇଦେବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଖାଉଛି ଆପଣଙ୍କୁ। ୱାଲେଟ୍ରେ ତ ପିନ୍ ଫିନ୍ ସବୁ ଠିକ୍ ଠାକ୍ କରିଥିଲି। ନେକ୍ସଟ ଭିଡ଼ିଓରେ ମୁଁ ଏତେ ଏଇଟା ଆଗକୁ ନେଉନି, ତେଣୁକରି ମୁଁ ଆଉ ଏଇଟା ମେନ୍ ଆଇଡ଼ିକି ମୁଁ ପଳେଇ ଆସିଲି। ଆର ଆଦେହରେ ମୁଁ ଯେଉଁ ସର୍ଭିସ୍ ଲାଗିବ, ମୁଁ ଅପରେଟର ଆଇଡ଼ିକି ଯାଇକି ଦେଖାଇ ଦେଉଛି କେଉଁ କେଉଁ ସର୍ଭିସ୍ ଆଦେହରେ ବ୍ୟବହାର କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଇଲେକ୍ଟ୍ରିସିଟି ବି କହିଥିଲି। ଇଲେକ୍ଟ୍ରିସିଟି ଯେଉଁଟା ଓଡ଼ିଶା ସେସୁ ଆମର ଇଲେକ୍ଟ୍ରିସିଟି ଚାଲିଛି, ଇଲେକ୍ଟ୍ରିସିଟି ବିଲ୍ ବି ଆଦେହରେ ଭରିପାରିବେ। ତ ବି ବି P S electric bill ମାରିଲେ ତ ଆସିଗଲା। ତ ଅପରେଟର ଆଇଡ଼ିରେ ଇଲେକ୍ଟ୍ରିସିଟି ବିଲ୍ ବି ଭରିପାରିବେ। ତ ଦେଖିନିଅନ୍ତୁ, ଏଇଟା ଅପରେଟର ଆଇଡ଼ି। ତ କୌଣସି ଫେକ୍ ନୁହେଁ, ମୁଁ ଲାଇଭ୍ କରି ଦେଖାଉଛି। ତେଣୁକରି ମୁଁ ସବୁବେଳେ ପ୍ରମାଣ ସହିତ କରିକି ଦେଖାଏ। ଏଇଟା ହେଉଛି ଆପଣଙ୍କ ଅପରେଟର ଆଇଡ଼ି। ଅପରେଟର ଆଇଡ଼ିରୁ ଗଲା ପରେ ମୁଁ ଆପଣଙ୍କୁ ଗୋଟେ ଗୋଟେ ସର୍ଭିସ୍ କରିକି ଦେଖେଇବି। ତ ସର୍ଭିସ୍ ଫୁଲ୍ ଆପଣଙ୍କୁ ଲାଇଭ୍ କରି ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ ମୁଁ ତା ଡ୍ୟାସବୋର୍ଡ଼ରେ ଯାଇକରି କ'ଣ କ'ଣ ସର୍ଭିସ୍ କାମ କରୁଛି, ତାକୁ ଦେଖେଇ ପାରିବି। ତ ଗୋଟେ ମୁଁ ଏବେ ସର୍ଭିସ୍ ଦେଖାଉଛି ଆପଣଙ୍କୁ, ଇନ୍ସୁରାନ୍ସ। ଇନ୍ସୁରାନ୍ସ ଆଦେହରେ ଭାଇମାନେ, ଦୁଃଖିତ, ଇନ୍ସୁରାନ୍ସ ଆଦେହରେ କରିପାରିବେନି। ଇନ୍ସୁରାନ୍ସ ପାଇଁ ଅଲଗା ମୁଁ, ଯେଉଁମାନେ ଭାଇମାନେ ଇନ୍ସୁରାନ୍ସ କରିବା ପାଇଁ ଚାହୁଁଛନ୍ତି, ଏଲ୍ I C କିନ୍ତୁ କରିପାରିବେ। LIC renewal payment, renewal premium ଭରିପାରିବେ ଏଲ୍ I ସିରେ। ତ ଇନ୍ସୁରାନ୍ସ ଯେଉଁଟା ରହୁଛି, ଥାର୍ଡ଼ ପାର୍ଟି ଗାଡ଼ି ଇନ୍ସୁରାନ୍ସ, ସେଇଟା ଆପଣଙ୍କୁ ମୁଁ କମେଣ୍ଟରେ ଦେଇଦେବି, ସରି, ଡିସ୍କ୍ରିପସନ୍ରେ ଦେଇଦେବି। ତ ଏକ୍ସଟ୍ରା ପାର୍ଟି ମୋ ମାନେ ଅଲଗା ପାର୍ଟିର କାମ କରିପାରିବେ। ତା'ର I D ଆଉ ପାସୱାର୍ଡ଼ ନେଇକରି ବି କାମ କରିପାରିବେ, କିନ୍ତୁ ଆଦେହରେ କିଛି ପାସୱାର୍ଡ଼ ଫାସୱାର୍ଡ଼ ଦରକାର ନାହିଁ। ଆପଣ ଏ ଇନ୍ସୁରାନ୍ସ ପାଇଁ ଟେନସନ୍ ନିଅନ୍ତୁନି। ଇନ୍ସୁରାନ୍ସ ପାଇଁ ମୋତେ କଣ୍ଟାକ୍ଟ ନେବେ, ମେଲ୍ କରିବେ, ମୁଁ ଆପଣଙ୍କୁ ଏକ୍ସଟ୍ରା ଇନ୍ସୁରାନ୍ସ ପାଇଁ ସିଷ୍ଟମ୍ ଦେଇଦେବି। ତ ବର୍ତ୍ତମାନ ସି ଆଇଡ଼ିର, ଅପରେଟର ଆଇଡ଼ିର ଯେତେ ବି ଅଛି, ଆପଣଙ୍କୁ ସବୁ ସିଷ୍ଟମ୍ ମୁଁ ଆପଣଙ୍କୁ ଦେଖାଉଛି। ବଟ୍ ଦେଖନ୍ତୁ, ମୁଁ ଇନ୍ସୁରାନ୍ସ ପାଇଁ ମାରୁଛି, ତ ମୋର କୌଣସି ବି ଇନ୍ସୁରାନ୍ସ ମୋତେ ଲଞ୍ଚ ହେଉନାହିଁ। ତେଣୁକରି ମୁଁ ଇନ୍ସୁରାନ୍ସକୁ ସ୍କିପ୍ କରୁଛି। ଆଗକୁ ଆପଣଙ୍କୁ କ'ଣ କ'ଣ ହେବ, ସବୁ ମୁଁ ଜିନିଷ ଏ ଦେଖନ୍ତୁ। ଆଉ ଗୋଟେ କଥା ଦେଖାଉଛି ଆପଣଙ୍କୁ, ଆଉ ଗୋଟେ ସର୍ଭିସ୍ ଦେଖାଉଛି ଆପଣଙ୍କୁ ଲାଇଭ୍ କରିକିରି, ହେଇପାରିବ କି ନାହିଁ। ଦେଖନ୍ତୁ, ତ ଇଏ ତ ଇଏଟା ବି ହେଇପାରିବ। ଏ ଯେଉଁ ଦେଖାଉଛି ବି ବି ପି ଏସ୍ ତ ଦେଖେଇଥିଲି, ନେକ୍ସଟ ଟାଇମ୍ରେ ଏଇଟା ହେଇପାରିବ। ୟୁଟିଲିଟିରେ ବି ହେଇପାରିବ, ଆପଣଙ୍କ ଡିସ୍ ଟିଭି ରିଚାର୍ଜ ଏସବୁ ଜିନିଷ ବି ହେଇପାରିବ। ତ ଆପଣଙ୍କର ରହିଲା ଆଉ ସବୁ ଯାହା ବି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଅଛି, ସେ ବି ପ୍ରାୟତଃ ହେଇପାରୁଛି। ଗୋଟେ ଦୁଇଟା ଯେଉଁଟା ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଦ୍ୱାରା ହେଇପାରୁନି, ସେଇଟା ହେଇପାରୁନି। ଚାଲନ୍ତୁ, ମୁଁ ବର୍ତ୍ତମାନ ପ୍ୟାନ୍ କାର୍ଡ଼ କରିକି ଦେଖାଉଛି ଏଇଟା ହେଇପାରୁଛି କି ନାହିଁ। ଧର ପ୍ୟାନ୍ କାର୍ଡ଼, ମୁଁ you I U T ଆଇର PAN card ମୁଁ କରିକି ଦେଖାଉଛି। ଦେଖନ୍ତୁ, ମୁଁ ପୁରା ଲାଇଭ୍ କରୁଛି, ସେଥିପାଇଁ ଭିଡ଼ିଓ ଟିକେ ଲମ୍ବା ହେଇପାରେ। ତ ଦେଖିନିଅନ୍ତୁ। ତ ଏସ୍ କରିନେଲି, ଲଗ୍ଇନ୍ କରିନିଅନ୍ତୁ। ଦେଖନ୍ତୁ, ମୋର ଏଇଟା ଅପରେଟର I D, ମୁଁ ଲଗ୍ଇନ୍ କରିନେଲେ। ଦେଖନ୍ତୁ, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଯେହେତୁ ଓପନ୍ କରୁଛି, ତ ମୋତେ କିଛି ରିକ୍ୱାୟାର୍ଡ଼ ଡକୁମେଣ୍ଟ ଦରକାର, ମୋ ଆଡ୍ରେସ୍ ପ୍ରମାଣପତ୍ର ସବୁ ଦରକାର। ତେଣୁକରି ମୁଁ ସାଙ୍ଗେ ସାଙ୍ଗେ ଡି ଟି ବି ସାଙ୍ଗେ ସାଙ୍ଗେ ଫିଲ୍ଅପ୍ ବି କରିଦେଉଛି। ଫିଲ୍ଅପ୍ କରି ମୁଁ ଆକୁ ସ୍କିପ୍ କରୁନି, ଡାଇରେକ୍ଟ ମୁଁ ଫିଲ୍ଅପ୍ କରିକି ମୁଁ ଆଗକୁ ନେଉଛି। ଦେଖନ୍ତୁ, ମୁଁ ଆଡ୍ରେସ୍ ଦେଇଦେଲି। ଆଡ୍ରେସ୍ ଦେଲା ପରେ ନେକ୍ସଟ ମୁଁ ଆଗକୁ ମାରି ଚାଲିଲି। ତ ଦେଖନ୍ତୁ, ଆଉ ଗୋଟେ କଥା, ତ ଗୋଟେ ପଞ୍ଚାୟତ ରହୁଛନ୍ତି, ଆଉ ଗୋଟେ ପଞ୍ଚାୟତର ପିନ୍କୋଡ଼୍ ବି ନେଇକରି କାମ କରିପାରିବେ। ଏଥିରେ କିଛି ଅସୁବିଧା ନାହିଁ। ତ ଆପଣଙ୍କର ଆଧାର କାର୍ଡ଼ ଯାହା ବି ଥିବ, ସେୟା ହେଇପାରିବ। ତ ଦେଖନ୍ତୁ, ଇଏ ଗୋଟେ ଅପରେଟର ସିଷ୍ଟମ୍ I D ହେଇଗଲା। ଏଥିରେ ଆପଣ ତ ହେଇପାରିବ। ତ ଆପଣ ସେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ମୁଁ ଆଉ ଏଇଭଳି ଆପଣଙ୍କୁ ଗୋଟେ ଗୋଟେ ଭଲ ଭିଡ଼ିଓ ଏବଂ ସବୁ ନେଇକି ଆସେ ଆପଣମାନଙ୍କ ପାଇଁ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସି ରିଲେଟେଡ଼ ଯେକୌଣସି ପ୍ରୋବ୍ଲେମ୍ ଆସିଲେ ବି ମୋତେ କମେଣ୍ଟ କଲେ ମୁଁ ଆପଣଙ୍କୁ ସଲ୍ୟୁସନ୍ ଦେଇପାରିବି ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ, ମୁଁ ଏଇଟା ସବମିଟ୍ କରିନେଲି। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଗୋଟେ ପପ୍ ଓପନ୍ ହେଇଗଲା। You can write ଏখানে ତ କିଛି ଅସୁବିଧା ନାହିଁ। ତ ସକ୍ସେସଫୁଲ୍ ଭିଏଲ୍ଇ ଅପଡେଟେଡ଼ ଲେଖିଦେଲା। ତ ବର୍ତ୍ତମାନ ମୁଁ ଇଲିଜିବଲ୍ ହେଇଗଲି ନୂଆ ପାନ୍ କାର୍ଡ଼ ତିଆରି କରିବା ପାଇଁ। ଦେଖନ୍ତୁ, ମୁଁ ପାନ୍ କାର୍ଡ଼ ବି ତିଆରି କରିପାରିବି ୟୁଟିଆଇ ମାଧ୍ୟମରେ ବିନା ପଇସାରେ। ତ ବିନା ପଇସା କହିବାକୁ ଗଲେ ଏଜେଣ୍ଟ ଆଇଡ଼ି ନେବା ପାଇଁ ଯେଉଁ ପଇସା ଲାଗୁଥିଲା, ସେଇଟା ମୁଁ ହେଇପାରିଲାନି। କିଛି ଦରକାର ନାହିଁ। ତ ଆପଣଙ୍କର ଯେଉଁ 97 କି 107 ଯାହା ଏମିତି ଲାଗୁଛି, ସେଇଟା ଲାଗିବ। ତେଣୁକରି କିଛି ଅସୁବିଧା ନାହିଁ। ଆଉ ଗୋଟେ କଥା, ଏନ୍ଏସ୍ଡିଏଲ୍ ତ ମୂଳରୁ ମେନ୍ ଆଇଡ଼ିରେ ବି ନଥିଲା, ତ ଆ ଦେହରେ ବି ଲାଗୁନି। ତେଣୁକରି ଏନ୍ଏସ୍ଡିଏଲ୍କୁ ଛାଡ଼ି ଦିଅନ୍ତୁ। ଏନ୍ଏସ୍ଡିଏଲ୍ ନ ହଉ, ୟୁଟିଆଇରେ ତ ହେଇପାରୁଛି। ୟୁଟିଆଇ ତ କାମ କରିପାରିବା। ନେକ୍ସଟ ଟାଇମ୍ ମୁଁ ଆପଣଙ୍କୁ ଆଉ ଗୋଟେ ଦୁଇଟା ଭିଡ଼ିଓ ଦେଖେଇବି। କଣ୍ଟିନ୍ୟୁ କରି ଚାଲନ୍ତୁ। ନା, ମୁଁ ଦେଖିଦେଇଛି। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ପ୍ରାୟ ସର୍ଭିସ୍ ସବୁ ଆକ୍ଟିଭ୍ ଅଛି ଆ ଦେହରେ। ତ ଯେତେ ବି ସର୍ଭିସ୍ ଆ ଦେହରେ ଅଛି, ପ୍ରାୟ ସବୁ କରିପାରିବେ। 80-90% ମୋ ମତରେ ସବୁ କରିପାରିବେ। ତ ଯେଉଁଗୁଡ଼ା ପରଫର୍ମାନ୍ସ, ଆଉ ଗୋଟେ କଥା, ତ ଆପଣ ଯେଉଁ ଆଇଆର୍ସିଟିସି ଏଜେଣ୍ଟ ବର୍ତ୍ତମାନ 20 ଟଙ୍କାରେ ହେଇପାରୁଛି। ତ ଏ ଆଇଆର୍ସିଟିସି ଏଜେଣ୍ଟ ନେଇକରି ବି ଆପଣ ଏଜେଣ୍ଟ ହେଇସାରିଲା ପରେ ବି ଆପଣ ଏଇ ଆଇଡ଼ିରେ ତିଆରି କରିପାରିବେ। ଆପଣଙ୍କର ଯେଉଁ କେଉଁଟା ମାନେ ରେଳ ଟିକେଟ୍ ତିଆରି କରିପାରିବେ, ଆପଣଙ୍କ ସେଣ୍ଟରରେ ରଖିପାରିବେ। ଫ୍ଲାଇଟ୍ ଟିକେଟ୍ ତ ଏମିତି ଫ୍ରିରେ ଅଛି, ଫ୍ଲାଇଟ୍ ଟିକେଟ୍ ବି କରିପାରିବେ। ତ ଦୁଇରେ ରହିଲା ଆପଣଙ୍କର ସବୁ। ଆଉ ଯେଉଁ ଗଭର୍ଣ୍ଣମେଣ୍ଟ କାମ ଗୋଟେ ଦୁଇଟା ବି ରହୁଛି, ସେଇଟା ଆପଣଙ୍କର ହେଇପାରୁନି ଯେଉଁଟା, ସେଇଟା ମୁଁ ଆପଣଙ୍କୁ ଏଇ ଦେଖନ୍ତୁ, ପିଏମ୍ କିଷାନ ହେଉଛି। ବର୍ତ୍ତମାନ ସର୍ଭର ଲୋ ପାଇଁ ଏପଟା ଓପନ୍ ହେଉନାହିଁ। ତେଣୁକରି ପୋର୍ଟାଲ୍ ଯେତେବେଳେ ଓପନ୍ ହେବ, ଦେଖିବେ କଣ୍ଟିନ୍ୟୁ କରିକିରି ତ ହେଇପାରୁଛି। ସର୍ଭର କନେକ୍ସନ୍ ଫେଲ୍ ଲେଖୁଛି, ତେଣୁକରି ଏଟାକୁ ଛାଡ଼ି ଦିଅନ୍ତୁ, ଏଇଟା ହେଇପାରିବ। ତ ପ୍ରାୟତଃ ସର୍ଭିସ୍ ସିଏସ୍ସିରେ ଯେଉଁ ଅଛି, ଅପରେଟର ଆଇଡ଼ିରେ ସବୁ ଆଇଡ଼ି ସବୁ କାମ କରୁଛି। ତେଣୁକରି ଆପଣ ଆ ପାଇଁ ଟେନସନ୍ ନିଅନ୍ତୁନି। ମୁଁ ଗୋଟେ ପରେ ଗୋଟେ ଲାଇଭ୍ କରି ଆପଣଙ୍କୁ ଦେଖେଇଲି। ଆଉ ଯଦି କିଛି ଅସୁବିଧା ଅଛି, ପ୍ରୋବ୍ଲେମ୍ ଅଛି, ତ କମେଣ୍ଟ କଲେ ମୁଁ ଆଗକୁ ଆପଣଙ୍କୁ ନେକ୍ସଟ ଦେଖେଇ ପାରିବି। ତେଣୁକରି ଆପଣମାନେ ଏଇଭଳି ମୋତେ ଉତ୍ସାହିତ କରି ଚାଲିଲେ କମେଣ୍ଟ ମାଧ୍ୟମରେ, ମୁଁ ଆପଣଙ୍କୁ ବହୁତ ଆଗକୁ ଯିବା ପାଇଁ ଭଲ ଭଲ ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ମୁଁ ଆଇଆର୍ସିଟିସି ରେଜିଷ୍ଟ୍ରେସନ୍ କରିକି ଦେଖାଉଛି ଯେ ରେଜିଷ୍ଟ୍ରେସନ୍ ମୁଁ କରିବିନି, କାହିଁକିନା ମୋର ଏଇଟା ବର୍ତ୍ତମାନ ଆବଶ୍ୟକ ନାହିଁ। ଏଜେଣ୍ଟର କୌଣସି ଆଲଟେଡ଼ ନାହିଁ। ତେଣୁକରି ମୁଁ ଯେ ସେମାନେ ଯେତେବେଳେ ଚାହିଁବେ, ମୁଁ କରାଇବି। ବର୍ତ୍ତମାନ ମୁଁ ଆପଣଙ୍କୁ ଏଥିରେ ଦେଖାଇ ଦେଉଛି ରେଜିଷ୍ଟ୍ରେସନ୍ ପ୍ରୋସେସଟା। ତ ଦେଖିନିଅନ୍ତୁ, ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଆପଣଙ୍କର ଅପରେଟର ଆଇଡ଼ି ଆଲଟେଡ଼ ଅଛି, ତ ରେଜିଷ୍ଟ୍ରେସନ୍ କରିକି ଆଗକୁ ଯାଇକିରି ତାର ଆଇଡ଼ି ପାସୱାର୍ଡ଼ ନେଇ କାମ କରିପାରିବେ। ତ ଦେଖିନିଅନ୍ତୁ, ଏଇଟା ହେଉଛି ରେଜିଷ୍ଟ୍ରେସନ୍ ଆଇଡ଼ି ଇଏଟା ସିଷ୍ଟମ୍। ତେଣୁକରି ଆପଣ ଏଇଭଳି ଭିଡ଼ିଓ ମୁଁ ଆଗକୁ ଗୋଟେ ପରେ ଗୋଟେ ନେଇକି ଆସିବି ଆପଣମାନଙ୍କ ପାଇଁ। ତେଣୁକରି ଆପଣ ଏ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରତ୍ୟେକ ଭିଡ଼ିଓ ପ୍ରଥମ ପାଖକୁ ପହଞ୍ଚିବା ପାଇଁ ଆପଣ ବେଲ୍ ଆଇକନ୍ ବି ଦବାଇ ଦିଅନ୍ତୁ। ଜୟ ହିନ୍ଦ। ଏଇଭଳି